ମୁଁ ଡକ୍ଟର ଅଭିକୁମାର ମହାନ୍ତି, ରିଡର ଇନ୍ ଜୁଲୋଜି, ଗୋପାଳପୁର କଲେଜ, ଗୋପାଳପୁର, ବାଲେଶ୍ୱର। ମୋର କବିତାର ଶୀର୍ଷକ ମୁଁ ପରା ତମ ସ୍ୱାମୀ। କଥାରେ ହାଣୁଛ, ଚାହାଣିଲେ ମାରୁଛ, ଦେଖିଲେ ଚିଡ଼ୁଛ, ଘରେ ତ ଗର୍ଜୁଛ। ସବୁ ଦେଖି ସବୁ ଶୁଣି ହେଲିଣି ମୁଁ ଫୁଲ୍ ଅକାମୀ। ହଇଓ ଏମିତି କାହିଁକି କହୁଛ? ମୁଁ ପରା ତମ ସ୍ୱାମୀ। ବୁଦୁ ବୋଲି କହୁଛ, ନାକକୁ ଟେକୁଛ, ମୁହଁକୁ ମୁଡ଼ୁଛ, କଥା କଥାକେ ତାଟିଆ ଫିଙ୍ଗୁଛ। ସବୁ ଜାଣି ସବୁ ଶୁଣି ହେଲିଣି ମୁଁ ଫୁଲ୍ ଡିମ୍। କ'ଣ ଚାଲିଛି ଏଠି? ମୁଁ ପରା ତମ ସ୍ୱାମୀ। ଫୋନ୍ରେ ଗପୁଛ, ପାର୍କରେ ବସୁଛ, ହୋଟେଲରେ ଖାଉଛ, ଡ୍ରେସ୍ ପିନ୍ଧୁଛ, ସବୁ ଦେଖି ସବୁ ଜାଣି ରିସିଭ୍ କଲ୍ ଦେଖିଲା ବେଳକୁ ବାବୁ ଦେବ ଗୋସ୍ୱାମୀ। ଆଶ୍ଚର୍ଯ୍ୟ କଥା, କିଏ ଦେବ ଗୋସ୍ୱାମୀ? ମୁଁ ପରା ତମ ସ୍ୱାମୀ। ରାଗି ଯାଇକି ପତ୍ନୀ ଗର୍ଜି ଉଠେ, ଚୁପ୍ କର ତୁମର ଏ ପାଗଳାମୀ, ରଖ ତୁମର ଏ ପାଗଳାମୀ। ଯେତେବେଳେ ଯାହା କହିଲେ ପଇସା ନାହିଁ ପଇସା ନାହିଁ, କିଛି ତ ପାରୁନ ଗୋଟେ ଦେଇ। ଗୋଟେ ମିସ୍ କଲ୍ ଦେଲେ ଫୋନ୍ ପେରେ ଟଙ୍କା ଆସିଯିବନି? ଗୋଟେ ମିସ୍ କଲ୍ ଦେଲେ ସଙ୍ଗେ ସଙ୍ଗେ ଫୋନ୍ ପେରେ ଟଙ୍କା ଆସିଯିବନି? କହିଲେ କ'ଣ ନା ମୁଁ ପରା ତମ ସ୍ୱାମୀ। ଜମା ରାଗ ନାହିଁ ଆଏ ସୌଦାମିନୀ, ଜମା ରାଗ ନାହିଁ ଆଏ ସୌଦାମିନୀ। ଟଙ୍କା ନାହିଁ ବୋଲି ଚିନ୍ତା କର ନାହିଁ, ଟଙ୍କା ନାହିଁ ବୋଲି ଚିନ୍ତା କର ନାହିଁ। ତମ ଖୁସି ପାଇଁ, ତମ ମୋବାଇଲ୍ ଖେଳା ପାଇଁ ଡାକ୍ତରକୁ କହି ମୁଁ ବିକିଦେବି ମୋର ଗୋଟେ କିଡ଼ନୀ। ମୁଁ ନିଶ୍ଚୟ ବିକିଦେବି ମୋର ଗୋଟେ କିଡ଼ନୀ। କାହିଁକି ନା ମୁଁ ପରା ତମ ସ୍ୱାମୀ। ସେମିତି କୁହନି, କଥା ଦେଲି ମୁହିଁ, ଏମିତି ଭୁଲ କେବେ ହେବ ନାହିଁ। ଦଶାଦୋଷ କ୍ଷମା 7 ଜନ୍ମ ପାଇଁ କରିଦେବ ବୋଲି ଅଗ୍ନି ସାକ୍ଷୀ ଦେଇ କହିଥିଲ ସେଦିନ। ସାକ୍ଷୀଛନ୍ତି ପରା ବ୍ରାହ୍ମଣ ଗୋସାଇଁ। ପ୍ଲିଜ୍ ଯାହା ହେବାର ହଉ ପଛେ ଆଉ ଥରେ କୁହ ନା, ମୁଁ ପରା ତମ ସ୍ୱାମୀ। ପ୍ଲିଜ୍ ଆଉ ଥରେ କୁହ ନା, ମୁଁ ପରା ତମ ସ୍ୱାମୀ। ଧନ୍ୟବାଦ ସମସ୍ତଙ୍କୁ।